ବିଭିନ୍ନ ୱାର୍ଡରୁ ଝାରସୁଗୁଡ଼ା ନଗରାଞ୍ଚଳର ବିଭିନ୍ନ ୱାର୍ଡରୁ ଅନେକ ଯୁବକ ଆଜି ଆସି ଏଠି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ଯୁବଗୋଷ୍ଠୀ ଆସିକି ସାମିଲ ହେବେ, ତାଙ୍କର ବନ୍ଧୁ ସମ୍ପର୍କ ଏକଥା ମଧ୍ୟ ସେମାନେ ରଖିଛନ୍ତି। ତେଣୁ ଇଏ ତ ଆଜି ନୁହେଁ, ଦୀର୍ଘ ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ଝାରସୁଗୁଡ଼ା ଅଞ୍ଚଳରେ ନଗରାଞ୍ଚଳରେ ଅନେକ ଜନସମର୍ଥନ ବୃଦ୍ଧି ହୋଇଛି। ବିଗତ ଦିନର କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଯୋଗଦାନ କରିଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଥିବା ଶ୍ରଦ୍ଧା ସମର୍ଥନ ପ୍ରକଟ ହୋଇଛି ଏବଂ ନିକଟ ଅତୀତରେ ଯେଉଁଭଳି ଭାବରେ ଏଠି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ନଗ୍ନ ଚିତ୍ର ଜନସାଧାରଣ ଅନୁଭବ କରିଛନ୍ତି, ଓଡ଼ିଶାବାସୀ ଅନୁଭବ କରିଛନ୍ତି। ସେ ନବଦାସ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଉ, ହତ୍ୟାକାରୀକୁ ଧରି ନ ପାରିବା କଥା ହେଉ, ସମର୍ଥ ଅଗ୍ରୱାଲର ଅପହରଣ ଏବଂ ହତ୍ୟାର କଥା ହେଉ, ମା ଭଉଣୀଙ୍କ ଉପରେ ଅତ୍ୟାଚାରର କଥା ହେଉ, ଯୁବକ ପାଇଁ ନିଯୁକ୍ତି ସୁଯୋଗ ନାହିଁ ଏହାର କଥା ହେଉ, ଏ ଅଞ୍ଚଳର ବିକାଶ ପାଇଁ ଶିଳ୍ପାଞ୍ଚଳ ସମୃଦ୍ଧି ନାଁରେ ପର୍ଯ୍ୟାପ୍ତ ଅର୍ଥ ଆସୁଥିଲେ ମଧ୍ୟ ଏ ଅଞ୍ଚଳର ବିକାଶ ପାଇଁ ଦୃଷ୍ଟି ଦିଆ ନଯିବାର କଥା ହେଉ, ଲୋକ ସଚେତନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହୋଇଛି, ଆଗାମୀ ଦିନରେ ମଧ୍ୟ ଆହୁରି ଶକ୍ତି ବୃଦ୍ଧି ହେବ ଏ ଅନୁଭବ ହେଉଛି। ଆଜି 50ରୁ ଉର୍ଦ୍ଧ ଯୁବକମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଏବଂ ଏହି ସିଲସିଲା କଣ୍ଟିନ୍ୟୁ କରିବ, ଚାଲୁ ରହିବ, ଇଲେକ୍ସନ୍ ଡିକ୍ଲେୟାର୍ ହେବା ପରଠୁ ମଧ୍ୟ ଚାଲୁଛି, ଆଉ ଏଇଟା ଇଲେକ୍ସନ୍ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିଦିନ କିଛି ନା କିଛି ଯୁବକମାନେ, କିଛି ନା କିଛି ମହିଳାମାନେ, କିଛି ନା କିଛି ଭାଇମାନେ ଆମର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଏହାର ଲକ୍ଷଣ ହେଉଛି ଯେ ଝାରସୁଗୁଡ଼ାରେ ବିଗତ 22-23 ବର୍ଷର ଯେଉଁ କୁଶାସନ ପ୍ରତି ଲୋକ ଅତିଷ୍ଠ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତେ ଆକୃଷ୍ଟ ହେଉଛନ୍ତି, ନରେନ୍ଦ୍ର ମୋଦିର ନେତୃତ୍ୱ ବିକାଶ ସେଥିରେ ଆକୃଷ୍ଟ ହୋଇକି ଏଠି ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବା ପାଇଁ ଏଠିକାର ଲୋକମାନେ, ଏଠିକାର ଜନତା, ଏଠିକାର ଯୁବପିଢ଼ି ପୁରା ଅଙ୍ଗୀକାର ହୋଇଛନ୍ତି। ଦେଖନ୍ତୁ, ନିର୍ବାଚନ ଘୋଷଣା ହେଲା, ସବୁ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିବେ, କିନ୍ତୁ ଇଏ ଲଢ଼େଇ କୌଣସି ଦଳ ଭିତରେ ଆଉ ସୀମିତ ହୋଇକରି ନାହିଁ। ଇଏ ଲଢ଼େଇ ଝାରସୁଗୁଡ଼ା ଉପନିର୍ବାଚନର ଲଢ଼େଇ, ଝାରସୁଗୁଡ଼ାର ସାଧାରଣ ଲୋକ ବନାମ ଶାସକ ଦଳର ଅହଙ୍କାର ଭିତରେ ଇଏ ଲଢ଼େଇ ହେବ, ତେଣୁ ଇଏ ଲଢ଼େଇ ଆଉ କୌଣସି ଦଳ ଭିତରେ ସୀମିତ ହୋଇକି ନାହିଁ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ର ଅନେକ ଯୁବକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି, ଏବଂ ରାଜ୍ୟ ସରକାରର ଯେଉଁଭଳି ଭାବରେ ଝାରସୁଗୁଡ଼ାର ଯୁବକମାନଙ୍କ ପ୍ରତି ପ୍ରତାରଣାର ଶିକାର ହୋଇଛନ୍ତି ତା'ର ଆଜି ପ୍ରତିଫଳନ ହେଉଛି, ଏବଂ ଯୁବକମାନେ ଅନେକ ଯୁବକ ଆଜି ବିଭିନ୍ନ ୱାର୍ଡ଼ର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇଛୁ। ଦେଖନ୍ତୁ, ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନର ବ୍ୟବହାର ଏଠି ଅପରାଧୀମାନଙ୍କର ଆତ୍ମବଳ ବଢ଼େଇଛି। ବାସ୍ତବରେ ସତ୍ୟତା ଲୋକମାନଙ୍କର ସାମ୍ନାରେ ଆଣିବାରେ ପ୍ରଶାସନ ବିଫଳ ରହିଛି, ଇଏ ହେଉଛି ସବୁଠୁ ଚିନ୍ତାଜନକ ବିଷୟ। ଆଜି ଲୋକେ ଯେଉଁ ଭୟଭୀତ ଅନୁଭବ କରୁଛନ୍ତି, ଇଏ ହେଉଛି ସବୁଠୁ ଚିନ୍ତାଜନକ ବିଷୟ। ପ୍ରଶାସନ ଯେ କଥାକୁ, ପୋଲିସ ପ୍ରଶାସନ ସତ୍ୟକୁ ସାମ୍ନାକୁ ଆଣିବାରେ ବିଫଳ ହୋଇଛି ନା ଜାଣିଶୁଣି ଆଣୁନାହିଁ, ଇଏ ପ୍ରଶ୍ନବାଚିଆ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି।